ଭାରତ ଯୋଡ଼ ଯାତ୍ରାରେ ରାହୁଲଙ୍କ ସହ ଘଟିଛି କିଛି ଏପରି ଘଟଣା। ତେବେ ରାହୁଲ ଗାନ୍ଧୀ ଯାହା କିଛି କରିବାକୁ ଚାହୁଁଛନ୍ତି ତାହା ହେଉଛି ଓଲଟା। ତେବେ ଏହା ସମୟର ଖେଳ ନା ଭାଗ୍ୟର? ତେବେ ଏପରି ଏକ ଘଟଣା ଘଟିଛି ରାହୁଲ ଗାନ୍ଧୀଙ୍କ ସହ। ତାଙ୍କର ଭାରତ ଯୋଡ଼ ଯାତ୍ରା ମହାରାଷ୍ଟ୍ର ୱାସିମରେ ଥିଲା। ମଞ୍ଚ ଉପରେ ଭାଷଣ ଦେବା ପୂର୍ବରୁ ସେ ରାଷ୍ଟ୍ରଗାନ ବଜାଇବା ପାଇଁ ଘୋଷଣା କଲେ, କିନ୍ତୁ ହେଲା ଓଲଟା। ଭାରତର ରାଷ୍ଟ୍ରଗାନ ବଦଳରେ ବାଜିଲା ନେପାଳର ରାଷ୍ଟ୍ରଗାନ। ଆଜ୍ଞା ହଁ, ଭାରତର ରାଷ୍ଟ୍ରଗାନ ବଦଳରେ ବାଜିଲା ନେପାଳର ରାଷ୍ଟ୍ରଗାନ। ତେବେ ସେ ସଙ୍ଗେ ସଙ୍ଗେ ଏହାକୁ ବନ୍ଦ କଲେ। କିନ୍ତୁ ପ୍ରଶ୍ନ ଏହା ଉଠୁଛି କି ଏପରି ଘଟଣା ବାରମ୍ବାର ରାହୁଲ ଗାନ୍ଧୀଙ୍କ ସହ କାହିଁକି ଘଟୁଛି? କ'ଣ ତାଙ୍କର ପାର୍ଟିର କାର୍ଯ୍ୟକର୍ତ୍ତା ତାଙ୍କୁ ଗମ୍ଭୀରତା ସହ ନେଉନାହାନ୍ତି, ନା ସେ ନିଜେ ସାବଧାନ ନୁହେଁ?